ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଅବହେଳା ମାମଲା ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ରାଷ୍ଟ୍ରପତିଙ୍କୁ ଭେଟି ଘଟଣା ବାବଦରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ସାରା ଦେଶରେ ଚିନ୍ତା ପ୍ରକଟ। ମୋଦିଜୀ ଜିଓ ହଜାର ସାଲ ହାସଟ୍ୟାଗରେ ଟ୍ୱିଟରରେ ଅଭିଯାନ ଆରମ୍ଭ। ପଞ୍ଜାବରେ ସୁରକ୍ଷା କାରଣରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନ ସମାରୋହ ହୋଇନପାରିବା ଘଟଣା ଏବେ ସାରା ଦେଶରେ ସୃଷ୍ଟି କରିଛି ପ୍ରତିକ୍ରିୟା। ଏହି ମାମଲା ଏବେ ପହଞ୍ଚିଛି ସୁପ୍ରିମକୋର୍ଟରେ। ଏନେଇ ଦାଖଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ଶୁକ୍ରବାର ଦିନ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନିଜେ ରାଷ୍ଟ୍ରପତି ଭବନ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବା ସହିତ ଘଟଣା ବାବଦରେ ଅବଗତ କରାଇଛନ୍ତି। ପଞ୍ଜାବ ସରକାରଙ୍କ ଏପରି ତ୍ରୁଟି ପାଇଁ ଚିନ୍ତାବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ସେପଟେ ପଞ୍ଜାବର ରାଜ୍ୟ ବିଜେପି ସଭାପତି ଅଶ୍ୱିନୀ ଶର୍ମାଙ୍କ ନେତୃତ୍ୱରେ 6 ଜଣିଆ ଏକ ଟିମ୍ ରାଜଭବନକୁ ଯାଇ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଏ ସଂକ୍ରାନ୍ତରେ ମେମୋରାଣ୍ଡମ୍ ପ୍ରଦାନ କରିଛି। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ସମେତ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱକୁ ଦୋଷ ଦେଇଛନ୍ତି ଅଶ୍ୱିନୀ ଶର୍ମା। ଗୁରୁବାର ଦିନ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅର୍ ଏସା ଲଗତା ହେ ୟେ ଷଡ଼ଯନ୍ତ୍ର ପଞ୍ଜାବ ମେ ହି ନହିଁ ଦିଲ୍ଲୀ କି କଂଗ୍ରେସ କେ ଦ୍ୱାରା ହି ରଚା ଗୟା କ୍ୟୁକି ଜିସ୍ ପ୍ରକାର ଉନକେ ପ୍ରବକ୍ତାଓଁ କେ ବ୍ୟାନ ଆ ରହେ ହୈଁ କଂଗ୍ରେସ କି ଅଧ୍ୟକ୍ଷା ଚୁପ୍ ହେ କି କୁଛ ଲୋକ ସୁପ୍ରିମ କୋର୍ଟ ଭି ଗଏ ହେଁ ନ୍ୟାୟାଳୟ ଭି ଇସ୍ ପର ଦେଖ ରହା ହେ ହୋମ୍ ମିନିଷ୍ଟ୍ରୀ ନେ ଭି ଇସ୍ ପର କାରବାଇ କରନେ କି ବାତ କହି ହେ ତାକି ଜାନକାରୀ ଜୁଟାନେ କେ ବାଦ ଜୋ ଜୋ କଦମ ଉଠାନେ ହୋଗେ ବଡେ ଅର୍ କଡେ ନିର୍ଣ୍ଣୟ ଜୋ ବି ହୋ ବୋ କରେଙ୍ଗେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରତି ପଞ୍ଜାବ କଂଗ୍ରେସର ଏପରି ଚରମ ଅବହେଳା ତାଙ୍କ ଜୀବନ ପ୍ରତି ସୃଷ୍ଟି କରିଥିଲା ବିପଦ। ଏନେଇ ବିଜେପି ତରଫରୁ ମୋଦିଜୀ ଜିଓ ହଜାର ସାଲ ହାସଟ୍ୟାଗରେ ଟ୍ୱିଟରରେ ଏକ ଅଭିଯାନ ଆରମ୍ଭ କରାଯାଇ ତାଙ୍କୁ ବିପଦରୁ ମୁକ୍ତି ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଇଛି। ବିଭିନ୍ନ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ଅନେକ ବିଜେପି ନେତା। ଓ ଦୀର୍ଘାୟୁ ହୋ ଲଗାତାର ଦେଶ କା ନେତୃତ୍ୱ କରେ ଦୁନିଆକୁ ଦିଶା ଦେଖାଏ ଓ ଆଜ ହମ୍ ୟେ ବି ପ୍ରାର୍ଥନା କର ରହେ ପୁରେ ମଧ୍ୟପ୍ରଦେଶ ମେ ଅଲଗ ଅଲଗ ମନ୍ଦିର ମେ ମହାମୃତ୍ୟୁଞ୍ଜୟ ଜାପ ହୋ ରହା ହେ ପ୍ରଧାନମନ୍ତ୍ରୀ ଜୀ କି ସ୍ୱସ୍ଥ ଜୀବନ କେ ଲିଏ କାମନା କର ରହେ ଲୋକ। ଏପଟେ ଦେଶର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ପଞ୍ଜାବର ଚେନ୍ନାଇ ସରକାରଙ୍କ ଷଡ଼ଯନ୍ତ୍ର ନେଇ ବିରୋଧ ପ୍ରଦର୍ଶନ କରାଯାଇ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦୀପଦାନ କରାଯାଇଛି। ତାଙ୍କ ଉପରେ ଯାହା କାଲି ଜଘନ୍ୟ ଗୋଟେ ଷଡ଼ଯନ୍ତ୍ରରେ କରାହେଇଥିଲା ଗୋଟେ ଆପାତଘାତ କରାହେଇଥିଲା ସେହି ବିଷୟରେ ପ୍ରଭୁଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରିବା ପାଇଁ ଆସିଛେ ଦୀପଦାନ କରିଛେ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମହାମୃତ୍ୟୁଞ୍ଜୟ ପ୍ରାର୍ଥନା ମାଧ୍ୟମରେ ଦୀପଦାନ କରି ଆମ ସମସ୍ତ ଭୁବନେଶ୍ୱର ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୀର୍ଘ ଜୀବନ କାମନା କରିଛୁ। ସୁସ୍ଥ ନିରାମୟ ଜୀବନ ତାଙ୍କୁ ପ୍ରଦାନ କରନ୍ତୁ ପ୍ରଭୁ ଲିଙ୍ଗରାଜ। ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି କଂଗ୍ରେସ ଦଳର ଏପରି ଆଚରଣ ଏବଂ ହୀନମାନ୍ୟତା ଏବେ ବେଶ୍ ଅଡୁଆରେ ପକାଇଛି ସେହି ଦଳକୁ। ସାଧାରଣ ନାଗରିକଙ୍କ ସହିତ ଅନେକ ବିରୋଧୀ ଦଳର ନେତା ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।